କୁଦଳ ଏନ୍ଏସିସିସ୍ଥ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଶୁକ୍ରବାର ଦିନ ଓଡ଼ିଶା ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବାବେଳେ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ସୁବାସ ମାରଣା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଜଗନ୍ନାଥ ସାବତ ଅତିଥି ଭାବରେ ଯୋଗ ଦେଇଥିଲେ। ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦ୍ୱାରା ଏବଂ ଏନ୍ଏସିର ସଭାପତି ସଞ୍ଜୀବ କୁମାର ସାହୁ ସହଯୋଗ କରିଥିଲେ। ଆଜିର କାର୍ଯ୍ୟକ୍ରମରେ 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ମେଡିକାଲର ପ୍ରତୀପ କୁମାର ସୁବୁଦ୍ଧି, ଚିନ୍ମୟ ବେହେରା, ରାମହରି ପଣ୍ଡା, ଦେବାଶିଷ ପଣ୍ଡା, ଡମ୍ଭରୁ କାକି ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ରିପୋର୍ଟ ଓଡ଼ିଶା ମୋବାଇଲ ଟିମ୍।